ପଚାରୁଛନ୍ତି ଯେ ଲ୍ୟାଣ୍ଡଫଲ ର କାହିଁକି ଏତେ ସମୟ ଲାଗିଲା? ଆଜ୍ଞା, ଦିଟା ତିନିଟା ଜିନିଷ ମୁଁ ଆପଣଙ୍କୁ ବି ବହୁତ ସରଳ ଭାବରେ ବୁଝିପାରିବି। ଆଜ୍ଞା, ଆମର 23 ତାରିଖ ଦିନ ବାତ୍ୟା ସୃଷ୍ଟି ହେଲା କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଜ୍ଞା, ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ପାଖାପାଖି ଉପକୂଳବର୍ତ୍ତୀକୁ। ଯେତେ ପର୍ଯ୍ୟନ୍ତ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଥିଲା ସେ ଅନୁକୂଳ ପରିବେଶରେ ଥିଲା, ଯେତେବେଳେ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିଲା ତାକୁ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିଲା। ଯେମିତି ମୁଁ ଆପଣଙ୍କୁ କହୁଛି, ଉତ୍ତର ପଶ୍ଚିମ ବାୟୁ ତା ଭିତରକୁ ବାରମ୍ବାର ଗଲା, ତାତି ଆଉ ଉଷ୍ମ ବାୟୁ। ଦ୍ୱିତୀୟ କଥା ହେଲା, ସେ ସ୍ଥଳ ଭାଗ ସହିତ ଇଣ୍ଟରାକ୍ଟ କଲା, ସିଷ୍ଟମଟା ଦୁର୍ବଳ ହେବାକୁ ଆରମ୍ଭ କଲା। ଯେତେବେଳେ ଦୁର୍ବଳ ହେବାକୁ ଆରମ୍ଭ କରିବ, ସେ ଆପଣ ପ୍ରଥମ ଆସ୍ପେକ୍ଟ ହେଲା ସେ ଉପରକୁ ଅକ୍ଷାଂଶକୁ ଚଢିପାରିବନି, ପଶ୍ଚିମବଙ୍ଗକୁ ଯାଇପାରିବନି। ତାପରେ ଆମର ଅପସନ କଣ ରହିଲା, ସେ ଯିବ ଆମର ଓଡ଼ିଶା ଭିତରକୁ ନିୟରେଷ୍ଟ ଲ୍ୟାଣ୍ଡକୁ ଯିବ। ଯେତେବେଳେ ସେ ନିୟରେଷ୍ଟ ଲ୍ୟାଣ୍ଡ ପାଖରେ ଆସି ପହଞ୍ଚିଗଲା, ତାର ଆଉ ଏତେ ଶକ୍ତି ନାହିଁ। ସେ ଯୋଉ ଉତ୍ତର ପଶ୍ଚିମ ବାୟୁ ଯୋଉ ଆପଣ କହୁଛନ୍ତି ଗୁରୁଚାପ କ୍ଷେତ୍ର ଆଣ୍ଟିସାଇକ୍ଲୋନଟା, ସେଟା ଆମର ଉତ୍ତର ଭାରତରେ ଅଛି, ଯୋଉଟାକି ବାରମ୍ବାର ଉତ୍ତର ପଶ୍ଚିମ ବାୟୁଟାକୁ ଓଡ଼ିଶା ଉପରେ ଯାଇ ବାୟୁମଣ୍ଡଳରେ ବଙ୍ଗୋପସାଗରକୁ ଆଣୁଛି। ତା ପାଖରେ ଏତେ ଶକ୍ତି ନାହିଁ ଯେ ସିଏ ସେଇଟାକୁ ଠେଲିକି ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଭିତରକୁ ପଶିପାରିବ। ଦ୍ୱିତୀୟ ଯୋଉ ଗୁରୁଚାପ କ୍ଷେତ୍ର ଅଛି ମାୟମାର ଉପରେ, ତାକୁ କହୁଛୁ ଆମେ ମାୟମାର ହାଇ, ସିଏ ତାକୁ ଠେଲୁଛି ଯେ ତମେ ଓଡ଼ିଶା ଭିତରକୁ ଏଣ୍ଟର କରିଯାଅ, କିନ୍ତୁ ଆ ପାଖରେ ନିଜର ଶକ୍ତି ନାହିଁ। ସେ ଯୋଉ ଉତ୍ତର ପଶ୍ଚିମ ବାୟୁଟା ଆସୁଛି ଆମର ଉତ୍ତର ଭାରତରୁ, ତାକୁ ରେଜିଷ୍ଟ କରିକି ପଶିଯିବ। ତେଣୁ ତା ଭିତରେ ଟ୍ରାପ୍ ହେଇକି ଖାଲି କୋଷ୍ଟ ପାଖରେ ଯୋଉ ଆମର ଡିଷ୍ଟ୍ରିକ୍ଟ ପୁରା ଅଛନ୍ତି, ତାଙ୍କୁ କିଛିଟା ଇମ୍ପାକ୍ଟ ଦଉଛି, ଆଉ ନିଜେ ନିଜେ ଦୁର୍ବଳ ହେଇଯାଉଛି। ଯେତେବେଳେ ସିଷ୍ଟମଟା ପୁରା ଦୁର୍ବଳ ହେଇଯିବ, ଆଉ କିଛି ତାର ଉପାୟ ନାହିଁ, ସେ ଗୋଟେ ଖେଳେଇ ହେଇଯିବ, ଆଉ ତା ଭିତରେ ଯୋଉ ଲ୍ୟାଣ୍ଡ ଭିତରକୁ କ୍ରସ୍ କରିଯିବ। ଏଇଟା ମୋଟାମୋଟି ଲାଗୁଛି ଯେ ସିଷ୍ଟମରେ ହେଇଛି, ଆଉ ଆଣ୍ଟିସିପେଟ ବି କରାଯାଉଥିଲା, କିନ୍ତୁ ଏତେ ଦୁର୍ବଳ ହେଇଯିବ ବୋଲି ଆଣ୍ଟିସିପେଟ କରାଯାଉଥିଲା। ଲାଗୁଥିଲା ଯେ ତା ପାଖରେ ସେତିକି ଶକ୍ତି ରହିବ, ସେ ଓଡ଼ିଶାର ସ୍ଥଳଭାଗକୁ ଭିତରକୁ ଏଣ୍ଟ୍ରି କରିଯିବ, କିନ୍ତୁ ସେ ଭିତରକୁ ଏଣ୍ଟ୍ରି କରିପାରୁନି। ବର୍ତ୍ତମାନ ଦେଖନ୍ତୁ, ସେ ଟିକେ ଉତ୍ତର ପଶ୍ଚିମ ଦିଗରେ ଯାଇକି ସେ ବାଲେଶ୍ୱର କି ମୟୂରଭଞ୍ଜ ପାଖାପାଖି ଅଞ୍ଚଳରେ ପୁଣି କଣ ହଉଛି, ସେ ଉତ୍ତର ପଶ୍ଚିମ ବାୟୁ ତାକୁ ବର୍ତ୍ତମାନ ଡାଇରେକ୍ସନ ଚେଞ୍ଜ କରିଦଉଥିବ। ସେ ବର୍ତ୍ତମାନ ଉତ୍ତର ପଶ୍ଚିମରେ ଯାଉଥିବ, ପୁଣି ସେ ଦକ୍ଷିଣ ପଶ୍ଚିମକୁ ଫେରିବ, ଦୁର୍ବଳ ସିଷ୍ଟମ। ତେଣୁ ମୋଟାମୋଟି ଏଇ ଜିନିଷଟା ହିଁ ହେଇଛି, ଏଇ ଜିନିଷ ଦ୍ୱାରା ହିଁ ଖାଲି ଉପକୂଳ ଅଞ୍ଚଳରେ ସେ ଘସି ହେଲା, ଦୁର୍ବଳ ହେଲା, ଆଉ ଉତ୍ତର ପଶ୍ଚିମ ବାୟୁ ତାତି ଆଉ ଉଷ୍ମ ବାୟୁ ତାକୁ ଦୁର୍ବଳ କଲା, ତାର ନିଜର ଶକ୍ତି ନାହିଁ, ତେଣୁ ସେଇଥାଇ କି ବହୁତ ସମୟ ନେଲା ସ୍ଥଳଭାଗ କ୍ରସ୍ କରିବା ପାଇଁ। ଓକେ, କିନ୍ତୁ ଯୋଉ ଶୁଷ୍କ ବାୟୁ ଉତ୍ତର ଭାରତରୁ ଆସୁଛି ବୋଲି କୁହାଯାଉଛି ବା ଯାହା ଆପଣମାନେ କହୁଛନ୍ତି, ସେଟା ଗୋଟେ ପ୍ରମୁଖ କାରଣ କି ସାର୍, ଦାନାକୁ ଦୁର୍ବଳ କରିଦେବା ପାଇଁ ବା ତାର ପ୍ରଭାବକୁ କମେଇ ଦେବା ପାଇଁ, ହଠାତ୍ ଯାହା କମିଗଲା? ନାଇଁ, ହଠାତ୍ ନାଇଁ, ମୁଁ ଡେ ୱାନ୍ ରୁ କହୁଛି ଯେ 22 ରୁ 26 ତାରିଖ ଭିତରେ ଉତ୍ତର ପଶ୍ଚିମ ବାୟୁ ବାରମ୍ବାର ସେ ସିଷ୍ଟମକୁ ଯିବ, ଶୁଷ୍କ ଆଉ ତାତି ବାୟୁ। ଆମେ ଖରା ରିଜନରେ ଅଛୁ ବର୍ତ୍ତମାନ, ଖାଲି ସେ ବର୍ତ୍ତମାନ କ୍ଲାଉଡ୍ ଅଛି ବୋଲି ଆମେ ଟିକେ କମ୍ଫର୍ଟେବୁଲ ଅଛୁ, କିନ୍ତୁ ଆମେ ଖରା ରିଜନରେ ଅଛୁ। କିନ୍ତୁ ଉତ୍ତର ପଶ୍ଚିମ ବାୟୁ ତାର ଯୋଉ ଇନର କୋର୍, ଆପଣଙ୍କୁ କଣ କି ଷ୍ଟ୍ରଙ୍ଗ, ଯେତେବେଳେ ଆପଣ କହୁଛନ୍ତି 110, 120, ତାର ଇନର କୋର୍ ଗୋଟେ ଥାଏ, ସେ କୋର୍ ରେ ହିଁ 110, 120 ଥାଏ। ଇଏ ଯେତେବେଳେ ଉତ୍ତର ପଶ୍ଚିମ ବାୟୁ ତା ଭିତରକୁ ଯିବ, ଆପଣ କୌଣସି ରୂପେ ଜାଣିପାରିବେନି ଯେ ସେ ଭିତରେ କଣ କରୁଛି, ତାକୁ ସେ ଭିତରେ ୱିକ୍ କରି ଚାଲିଛି ନା, ସେଟା ରାଡାର ଦେଖିପାରିବ ନା।